ଓମ୍ ନମ ଭଗବତୀ ବାସୁଦେବୟ ନମ ନମସ୍କାର ବନ୍ଧୁ କ'ଣ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁକ ଆଜିର ଭିଡ଼ିଓରେ ଆମେ ଜାଣିବା ଆଗାମୀ ତିନି ଦିନ ଆପଣଙ୍କର କିପରି କଟିବ କେଉଁ ପ୍ରକାରର ଆଗାମୀ ତିନି ଦିନକୁ ଆପଣ ପ୍ଲାନିଂ କରିବେ ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ମନେ ରଖନ୍ତୁ ନିଜକୁ ଭାବନାତ୍ମକ ରୂପରେ ସବୁବେଳେ ମଜବୁତ କରି ରଖନ୍ତୁ ଏହା ଦ୍ଵାରା ଆପଣ ଆପଣଙ୍କର ଗତିବିଧିକୁ ବହୁତ ବଢ଼ିଆ ରୂପରେ ଗୋଟେ ସ୍ଥିତିରେ ନେଇକି ପହଞ୍ଚିପାରିବେ ବିଦ୍ୟାର୍ଥୀ ତଥା ଯୁବବର୍ଗ ନିଜର ମନୋବଳ ଆଉ ଆତ୍ମବିଶ୍ୱାସକୁ ବନେଇକି ରଖନ୍ତୁ କୌଣସି ପ୍ରତିସ୍ପର୍ଦ୍ଧା ସମ୍ବର୍ଦ୍ଧିତ କ୍ଷେତ୍ରରେ ସଫଳତା ମିଳିବାର ପୁରା ସମ୍ଭାବନା ରହିଛି ଅତିରିକ୍ତ କାର୍ଯ୍ୟଭାର କାରଣରୁ ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ ସେଥିପାଇଁ ବ୍ୟବସ୍ଥିତ ଦିନଚର୍ଯ୍ୟା ରଖନ୍ତୁ ଏ ସମୟରେ ପିଲାଙ୍କ ସହ ନିଜର ଟାଇମ୍କୁ ସ୍ପେଣ୍ଡ କରନ୍ତୁ ତଥା ନିଜର ସମସ୍ୟାକୁ ସୁଲାଇବାରେ ଯୋଗଦାନ ଦିଅନ୍ତୁ ଅଟକିଥିବା ପଇସାକୁ ସାବଧାନର ସହ ସୁଲାଇବେ ବିଜନେସ୍ କାର୍ଯ୍ୟ ପୂରା ହେବା କାରଣରୁ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ତା ସହିତ କୌଣସି ଅନୁଭବୀ ବା ରାଜନୀତି ବ୍ୟକ୍ତିଙ୍କ ସାହାଯ୍ୟ ନେବା ଆପଣଙ୍କ ପାଇଁ ଫାଇଦାମାନ ରହିବ ତା ସହିତ ଏ ସମୟରେ କୌଣସି ପ୍ରୋବ୍ଲେମ୍ ଆସିବା କାରଣରୁ କୌଣସି ଫ୍ରେଣ୍ଡସ୍ଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଭଲ ରହିବ ବୈବାହିକ ସମ୍ବନ୍ଧ ମଧୁରପୂର୍ଣ୍ଣ ରହିବ ଲଭ୍ ପାର୍ଟନର୍ଙ୍କ ସହ ସମ୍ବନ୍ଧରେ ଘନିଷ୍ଠତା ବଢ଼ିବ ସ୍ୱାସ୍ଥ୍ୟରେ ଅଳସ୍ୱାମୀ କାରଣରୁ ଅଳସ୍ୱାମୀ ବା থকা পোণ আপোনাক অনুভৱ হৈ পাৰে তাৰ সৈতে অধিক আৰাম নেবাৰ এইদিনৰে আৱশ্যকতা ৰোচি পৰিশ্ৰম কোনো আপোনাৰ বহুত সৰলৰ চহ হাচিল কৰিব ভুল এদিন আদবি আপোনাৰ কৰো নাই মানসিক আকস্মিক সুখ শাংতি অনুভৱ হ'ব পিলা মানে নিজৰ পাঠপঢ়া প্ৰতি্ৰিত ৰবে দিনৰ উত্তৰাধাৰে গ্ৰহৰ স্থিতি কিছু এপৰি বনুছে কি নকৰাত্মক পাৰ্থিতিৰে কিছু ভুল কৰাৰ পি পাৰে তা সৈতে যদি কয় চিন্তাৰে আপোনাৰ প্ৰয়াস কৰিব ট্ৰাই কৰোঁ কোনো কাৰণৰ উচিত ইনফৰমেচন নমিৰা কাৰণ কোনো বড় ধৰণৰ অৰ্ডাৰ আপোনাৰ হাতৰ যায় কিছু লোক আপোনাক ফ'ৰ্ছ কৰিবা কৰি নিজ নিৰ্ণয়পৰি ৰখন্তু ତା ସହିତ ଆପଣ ଆପଣଙ୍କର ଅଧିକାରକୁ ବ୍ୟବହାର କରନ୍ତୁ ଜୀବନ ସାଥୀଙ୍କର ପରାମର୍ଶ ସହଯୋଗ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ ଯୁବବର୍ଗଙ୍କର ଏ ପ୍ରକାରର ସ୍ଥିତି ଯଦି କହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ ଆପଣଙ୍କର ବହୁତ ବଢ଼ିଆ ରୂପରେ ଚାଲିବ କାହାର ଚିନ୍ତା ବା ପ୍ରେରଣା କାରଣରୁ ଆପଣଙ୍କୁ ବିଶେଷ ଉଦ୍ଦେଶ୍ୟ ପୂରଣ ହେବାର ସମ୍ଭାବନା ବନୁଛି ମାନସିକ ଶାନ୍ତି ଓ ଖୁସି ଆପଣଙ୍କୁ ମିଳିବ ଘରେ କୌଣସି ସ୍ଥିତିଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ତା ସହିତ ଆପଣଙ୍କର ସ୍ୱଭାବରେ ସରଳତା ବନେଇକି ରଖନ୍ତୁ କେବେ କେବେ ଆପଣଙ୍କର ଅହଂଭାବ ଅନ୍ୟ ଦ୍ଵାରା କିଛି ଭୁଲ କାର୍ଯ୍ୟ ମଧ୍ୟ ହୋଇପାରେ ତା ସହିତ କୌଣସି ମହତ୍ଵପୂର୍ଣ୍ଣ କଥାବାର୍ତ୍ତା କରିବା ସମୟରେ ଅପଶବ୍ଦର ପ୍ରୟୋଗ ଆଦୌ କରନ୍ତୁ ନାହିଁ ଏହା ଦ୍ଵାରା ଆପଣଙ୍କର ମାନହାନି ହୋଇପାରେ ବ୍ୟବସାୟିକ ଗତିବିଧିରେ ଉଚିତ ପରିଣାମ ମିଳିବ ତା ସହିତ ସେୟାର ସମ୍ବନ୍ଧିତ ବିଜନେସ୍ରେ ଆପଣଙ୍କୁ ଏ ଦିନରେ ଫାଇଦା ମିଳିବ ଚାକିରୀ ପେସା ଲୋକଙ୍କୁ ନିଜ ଇଚ୍ଛା ଅନୁସାରେ କୌଣସି ବଡ଼ ଧରଣର ଅର୍ଡ଼ର ମିଳିପାରେ ଘରେ ସୁଖ ଶାନ୍ତିପୂର୍ଣ୍ଣ ମାହୋଲ ରହିବ ତଥା ଆପସିକ ସାମଞ୍ଜସ୍ୟ ମଧ୍ୟ ବହୁତ ଭଲ ରହିବ କିନ୍ତୁ ପ୍ରେମ ସମ୍ବନ୍ଧରେ ସ୍ଥିତି ଆପଣଙ୍କର ପରିବର୍ତ୍ତନ ନେଇକି ଆସୁଛି ପୂର୍ବ କିଛି ସମୟରୁ ଚାଲି ଆସୁଥିବା ଦ୍ୱବିଧାର ସମାଧାନ ହେବା କାରଣରୁ ଆପଣଙ୍କୁ ଖୁସି ମିଳିବ ଆପଣ ଆପଣଙ୍କ ନିଜ କାରଣ ଦ୍ୱାରା କୌଣସି ସ୍ଥିତିକୁ ବଦଳାଇ ପାରିବେ ଆର୍ଥିକ ତଥା ଆଧ୍ୟାତ୍ମିକ ଗତିରେ ନିଜର ଆସ୍ଥା ଧ୍ୟାନ ରଖିବା କାରଣରୁ ଆପଣଙ୍କର ବ୍ୟକ୍ତିତ୍ୱର ଅବଧିରେ ନିଖାର ଆସିବ ତା ସହିତ ଆପଣ ଆପଣଙ୍କ କାର୍ଯ୍ୟରେ ରୋକ ଲଗାଇବାର ଅଛି ନଚେତ୍ ଆପଣଙ୍କୁ ପ୍ରୋବ୍ଲେମ୍ ଆସେ ଉଦ୍ଧାର ଦେଇଥିବା ପଇସା ଫେରିବା ପାଇଁ ବହୁତ ମୁସ୍କିଲ୍ ରହିବ ଯଦି କହିବା ବହୁତ ବଡ଼ ଧରଣର ପ୍ରୋବ୍ଲେମ୍ ଆଗକୁ ଆସୁଛି ଯୁବାବର୍ଗ ନିଜ କାମୀ ପାଇବା ଚକରେ କୌଣସି ଭୁଲ ଧରଣର ଜିନିଷରେ ମୁଣ୍ଡ ପଶାନ୍ତୁ ନାହିଁ ବ୍ୟବସାୟିକ ଗତିବିଧି ମନ ମୁତାବକ ହେବ ତା ସହିତ ଯଦି କହିବା କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆସିବ ଆତ୍ମବିଶ୍ୱାସ ବନେଇକି ରଖନ୍ତୁ କିଛି ଲୋକ ପ୍ରତିସ୍ପର୍ଦ୍ଧା କାରଣରୁ ଆପଣଙ୍କ ପାଇଁ ମୁସ୍କିଲ ଆଣିପାରନ୍ତି ସେଥିପାଇଁ ସଚେତନ ରହିବାର ଅତି ଆବଶ୍ୟକତା ରହିଛି ପାରିବାରିକ ବ୍ୟବସ୍ଥା ବହୁତ ବଢ଼ିଆ ରଖିବା ପାଇଁ ବାହାର ବ୍ୟକ୍ତିଙ୍କର ହସ୍ତକ୍ଷେପ ପରିବାରରେ ଆଦ ବି କରିବା ପାଇଁ ଦିଅନ୍ତୁ ନାହିଁ ସୁସ୍ଥ ବନିବା ପାଇଁ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ଆପଣ ସେବନ କରନ୍ତୁ ତା ସହିତ ଯଦି କହିବା ତ ଆପଣ ନିଜର ଯୋଗ୍ୟତା ଉପରେ ବିଶ୍ୱାସ ରଖନ୍ତୁ ତଥା କୌଣସି ବି ସହାୟତା ଉପରେ ବିଶ୍ୱାସ କରନ୍ତୁ ନାହିଁ ଯଦି ବିଶେଷ ଭାବରେ କହିବା ଏହା ଦ୍ୱାରା ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ ହେବ ଆପଣଙ୍କର ଭଲ ପରିଣାମ ଓ ଦିନଚର୍ଯ୍ୟା ଆପଣଙ୍କ ବ୍ୟକ୍ତିତ୍ୱରେ ଆସିବ ଓ ପରିବର୍ତ୍ତନ ନେଇକି ଆସିବ ଗ୍ରହଙ୍କର ସ୍ଥିତି କିଛି ଏପରି ରହିଛି ବିନା କାରଣରେ ଆପଣ ଟେନସନ୍ ବା ଚିନ୍ତାରେ ରହିବେ ଏ ସମୟରେ କାହା ଉପରେ ଆଦ ବି ଭରସା କରିବା ଆପଣଙ୍କ ପାଇଁ ଠିକ୍ ହେବନି ଅନ୍ୟର ପରାମର୍ଶ ଆପଣଙ୍କୁ ଭ୍ରମିତ କରିପାରେ ଠିକ୍ ହେବ କି ନିଜକୁ ବେଷ୍ଟ ରଖିବା ପାଇଁ ଟ୍ରାଏ କରନ୍ତୁ କୌଣସି ପ୍ରକାରର ବ୍ୟବସାୟିକ ନିର୍ଣ୍ଣୟ ନେବା ପୂର୍ବରୁ ସମୟ ଅନୁକୂଳ ରହିବ ନାହିଁ ଆପଣଙ୍କୁ ଘାଟା ହୋଇପାରେ ଏହା ସହିତ ସାଜେଦାରୀ ସମ୍ବନ୍ଧିତ ବ୍ୟବସାୟରେ ନିଜର ପାର୍ଟନର୍ଙ୍କ ସହ ପାରଦର୍ଶିତା ରଖିବାର ଆବଶ୍ୟକତା ରହିଛି ଏହାଦ୍ୱାରା ଆବଶ୍ୟକ ସାମଞ୍ଜସ୍ୟରେ ସୁଧାର ଆସିବ ତା ସହିତ ଆପଣ ସେସବୁ କାର୍ଯ୍ୟରେ ନିଜର କାମ କରିବା ଗତିକୁ ପରିବର୍ତ୍ତନ କରିବେ ଅଧିକାରୀ ବର୍ଗ ବା ବରିଷ୍ଠ ସଦସ୍ୟଙ୍କର ଅନୁଭବ ଓ ମାର୍ଗଦର୍ଶନକୁ ଆପଣ ନିଜର ଜୀବନଶୈଳୀରେ ଆପଣେଇବା କାରଣରୁ କୌଣସି ସ୍ଥିତିରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ ତା ସହିତ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦେବେ ଆପଣଙ୍କର ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଆସିବ যুৱ বৰ্গ ব্যৰ্থ মৌজ মজলিছৰে সময় ব্যতীত কৰো নাই লাভ পাইপাই জীৱনৰে পৰিপকতা পাইবাৰ অতি আৱশ্যকতা ৰত সন্তানক কোনো গতিবিধি আপোনালোকৰ সন্মানক ঠেছ পঁচাই পাৰে বিজনেছৰে পৰশ্ৰম মুক লাভ মিলিব তাৰ ইনকম পূৰ্ব অধিক ৰব কিন্তু কোনবি সম্বন্ধিত মত্বপূৰ্ণ নিৰ্ণয় নেবা পূৰ্ব ভাবি চিন্তি কৰাৰ অতি আৱশ্যকতা ৰ ଚାକିରୀ ପେସା ବ୍ୟକ୍ତିଙ୍କୁ ନିଜ କାମରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ପତି ପତ୍ନୀ ସମ୍ବନ୍ଧକୁ ମଧୁର ବନେଇକି ରଖିବେ ଆପସିକ ତାଳମେଳ ରହିବା ବହୁତ ଭଲ ଆପଣଙ୍କ ପାଇଁ ରହିବ କୌଣସି ବିଶେଷ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣ ଆପଣଙ୍କ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ତଥା କିଛି କାର୍ଯ୍ୟକୁ କରିବାରେ ଆପଣଙ୍କର ଧ୍ୟାନ ମଧ୍ୟ କେନ୍ଦ୍ରିତ ହେବ ଆପଣ ଏମିତି କିଛି ନିର୍ଣ୍ଣୟ ନିଅନ୍ତୁନି ଯାହାଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ହେବ କୌଣସି ସମ୍ବେଦନଶୀଳ ବ୍ୟକ୍ତିଙ୍କ ହସ୍ତକ୍ଷେପ କାରଣରୁ ଆପଣଙ୍କ କାର୍ଯ୍ୟରେ ବହୁତ ବାଧା ଆସିବ କେବେ କେବେ ଆପଣଙ୍କର ରାଗ ଆଉ ଜିଦ୍ ଏସବୁ ଆପଣଙ୍କର ପାରିବାରିକ ବ୍ୟବସ୍ଥା ଉପରେ ପ୍ରଭାବ ପକାଇପାରେ ସକାରାତ୍ମକ ବନେଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏହା ସହିତ ଯଦି ବିଶେଷ ଭାବରେ ଆମେ କହିବା ସାବଧାନ ରୁହନ୍ତୁ କାରଣ କାର୍ଯ୍ୟସ୍ଥଳରେ ଆପଣଙ୍କ ଉପସ୍ଥିତି ଆଉ ଫୋକସ୍ ରଖିବାର ଆବଶ୍ୟକ ରହିଛି ଏହା ଦ୍ଵାରା ବ୍ୟବସାୟରେ ଆପଣଙ୍କର ପରିଶ୍ରମର ଫଳ ମିଳିବ ଚାକିରି ପେସା ବ୍ୟକ୍ତି ବିଶେଷଙ୍କୁ କାମର ଅଧିକତା ରହିବ ଏହା ସହିତ ଯଦି କହିବା ପାରିବାରିକ ସଦସ୍ୟଙ୍କର ବ୍ୟକ୍ତିଗତ ଦିନ ଚର୍ଯ୍ୟାରେ ରୋକଠୋକ କରନ୍ତୁ ନାହିଁ ଅନ୍ୟ ଗତିବିଧି ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରଖନ୍ତୁ ଦିନର ଆରମ୍ଭରୁ ହିଁ କୌଣସି ଶୁଭ ସମାଚାର ମିଳିବା କାରଣରୁ ଦିନ ସୁଖଦ ପୂର୍ଣ୍ଣ ରହିବ କୌଣସି ଭଲ କାର୍ଯ୍ୟ ଆରମ୍ଭ କରିବା ଦ୍ଵାରା ଯଦି କହିବା କାମ କାର୍ଯ୍ୟ ତଥା ପାରିବାରିକ ଜିମ୍ଦାରୀ ଭିତରେ ତାଳମେଳ ବନେଇକି ଆପଣ ରଖିବେ ଏହା ସହିତ ଯଦି କହିବା କିଛି ଜିନିଷ ବନେଇବାରେ ଆପଣ ସଫଳ ରହିବେ ବ୍ୟବସାୟିକ ଗତିବିଧି କାରଣରୁ ଯଦି ଆପଣ ଯୋଗ୍ୟତା ଆଉ ପରିଶ୍ରମ ଦ୍ୱାରା ଆର୍ଥିକ ସ୍ଥିତିକୁ ବନେଇକି ରଖିବେ ମାର୍କେଟିଂ ସମ୍ବନ୍ଧିତ ଗତିବିଧି ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଲାଭଦାୟକ ସ୍ଥିତି ବନିବ ଯାହା ଭବିଷ୍ୟତରେ ଆପଣଙ୍କର କାମରେ ଆସିବ ସେଥିପାଇଁ ଯଦି କହିବା ଯେଉଁ କାମ ପାଇଁ ଆପଣ ପ୍ରୟାସ କରୁଥିଲେ ଏବେ ସେସବୁ ସମ୍ବନ୍ଧିତ ଖୁସି ଖବର ଆପଣଙ୍କୁ ମିଳିପାରେ କିନ୍ତୁ ଅନ୍ୟ ଉପରେ ଆଶା ରଖିବା ଠାରୁ ଆପଣ ନିଜର ଯୋଗ୍ୟତା ଉପରେ ବିଶ୍ୱାସ ରଖିବାର ଅତି ଆବଶ୍ୟକତା ରହିଛି ଏହା ଦ୍ଵାରା ଆପଣଙ୍କର ମନୋବଳ ବଢ଼ିବ ପ୍ରପର୍ଟି ସମ୍ବନ୍ଧିତ ମାମଲାରେ କୌଣସି ସମସ୍ୟା ଆପଣଙ୍କ ସାମ୍ନାରେ ଆସିପାରେ କୌଣସି ପ୍ରକାରର ଉଦ୍ଧାର ସମ୍ବନ୍ଧିତ ଲେଣ ଦେଣ ସମୟରେ କରନ୍ତୁ ନାହିଁ କାରଣ ବଡ଼ ମୁସ୍କିଲ୍ ହେବ ଯୁବା ବର୍ଗ ଫାଲତୁ କଥାରେ ଧ୍ୟାନ ନ ଦେଇ ନିଜ କାର୍ଯ୍ୟ ଉପରେ ମତଲବ ରଖନ୍ତୁ ବ୍ୟବସାୟରେ ଯଦି କହିବା ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଆସିପାରେ ତେଣୁ ସାବଧାନ ରୁହନ୍ତୁ ଅନ୍ୟ କଥାରେ ଆଦୌ ମୁଣ୍ଡ ପୋରନ୍ତୁନି ନିଜ କଥା ଉପରେ ନିଜେ ଫୋକସ୍ ରଖିବା ପାଇଁ ଟ୍ରାଏ କରନ୍ତୁ ନିଜ ଜୀବନରେ ଖୁସି ବନେଇ ରଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖି ଦିଅନ୍ତୁ ଧନ୍ୟବାଦ